ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ମାମାସ୍ ଲାଇଫଷ୍ଟାଇଲ୍କୁ। ଆଉ ଆଜିର ଏଇ ଭିଡ଼ିଓଟି କୌଣସି ବ୍ଲଗ୍ ଉପରେ ନୁହେଁ, ବରଂ ଆଜିର ଭିଡ଼ିଓଟି ହେଉଛି ଆମର ଇଣ୍ଡିଆନ୍ ଟି ଉପରେ। ତ ଭାରତରେ ଚାହାର ପ୍ରଚଳନ ବହୁତ ଅଧିକ ଆଉ ଚାହା ପିଇବା ପାଇଁ ଏଠିକାର ଲୋକଙ୍କର କ୍ରେଜ୍ ହିଁ ଗୋଟେ ଅଲଗା ଲେଭେଲର। ଯେମିତିକି ସକାଳୁ ଚାହା ଟୋପେ ନ ପିଇଲେ ଲୋକଙ୍କର ମୁଣ୍ଡ ବିନ୍ଧିବାଠୁ ଆରମ୍ଭ କରି ଦିନ ବି ଷ୍ଟାର୍ଟ ହୁଏନି। ତ ସେଇ ଚାଲନ୍ତୁ, ସେଇ ଚାହା ଉପରେ ଆଜିର ଭିଡ଼ିଓଟି ଦେଖିବା ଆଉ ଚାହା ପଛରେ ଯେଉଁ କାହାଣୀଟି ରହିଛି, ତା ଉପରେ ବି ଜାଣିବା କଥା। ଆଉ ତା ପୂର୍ବରୁ ଚାଲ, ଚାହା ମେକିଂ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ପ୍ରଥମେ କ୍ଷୀର ନେଇଛି। କ୍ଷୀରକୁ ଏଠି ମୁଁ ସିଝେଇବା ପାଇଁ ବସେଇ ଦେଇଛି। ତାପରେ ଏଥିରେ ଆମେ ଚିନି ଆଉ ଚାହାପତି ପକାଇବା। ତ ଏଠି ମୁଁ ଚାହାପତି ପକାଉଛି, ଚିନି ପକାଉଛି। ତାପରେ ତାକୁ ଗୋଳେଇ ଦେବା ଟିକେ ଆଉ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏବେ ମୁଁ ଏଠି ଟିକେ ଅଦା ଛେଚା, ଦୁଇଟା ତେଜପତ୍ର ଆଉ ଟିକେ ଗୋଲମରିଚ ଗୁଣ୍ଡ ନେଇଛି। ସରି, ଗୋଲମରିଚ ନୁହେଁ, ଗୁଜୁରାତି ଗୁଣ୍ଡ ନେଇଛି। ଆଉ ଏସବୁକୁ ମୁଁ ଏବେ ଚାହାରେ ପକାଇ ଟିକେ ସିଝିବା ପାଇଁ ଛାଡ଼ିଦେବି। ଆଉ ଟିକେ ତା ଦେହରେ ବି ଲୁଣ ବି ମୁଁ ଛିଞ୍ଚୁଛି। ଲୁଣ, ଜଷ୍ଟ ପିଞ୍ଚ ଅଫ୍ ସଲ୍ଟ ପକାଉଛି ତା'ର ପାଣିଆ ଅଂଶଟା କାଟିବା ପାଇଁ। ଆଉ 5 ମିନିଟ୍ ଛାଡ଼ିଦେବି ତାକୁ ସିଝିବାକୁ। ସିଝିଗଲା ପରେ ହେଇଯିବ ଚାହା। ତ ଚାହା ପିଇବାକୁ ତ ସମସ୍ତଙ୍କୁ ଭଲ ଲାଗିଥାଏ, ରାଇଟ୍? ତ ଚାହାର ଷ୍ଟୋରି ଏଇଆ ଯେ ଆମେ ସମସ୍ତେ ଜାଣିଥିବା ଆଉ ଜାଣିବେ ନଥିବା ଯେ ମିଷ୍ଟେକ୍ରୁ ଯେଉଁ କଥା ଆରମ୍ଭ ହୋଇଥାଏ, ସେଇଟା ଲାଇଫ୍ ଲଙ୍ଗ୍ ପର୍ଯ୍ୟନ୍ତ ରହିଥାଏ। ଯେମିତିକି ଚାହାର କାହାଣୀ ବି ସେମିତି କିଛି। ତ ଚାହା କ'ଣ ହେଇଛି ନା, ଚୀନ ପ୍ରାୟତଃ 2700 ବର୍ଷ ତଳେ ଚୀନର ଶାସକ ଥିଲେ ସେନ୍ ନୁଙ୍ଗ। ତ ସିଏ ହେଲା ତାଙ୍କ ବଗିଚାରେ ବସିଥିଲେ ଆଉ ସେ ସବୁବେଳେ ସକାଳୁ ଉଠିକି ଗରମ ପାଣି ପିଇବା ତାଙ୍କର ଅଭ୍ୟାସ। ତ ଥରେ ସେ ଗରମ ପାଣି ବି ପିଉଥିଲେ, ତ ସେ ଗରମ ପାଣିରେ ଶୁଖିଲା ପତ୍ର ଗୋଟେ ଆସି ପଡ଼ିଗଲା। ଆଉ ସେ ଦେଖିଲେ ଯେ ଶୁଖିଲା ପତ୍ର ପଡ଼ିବାରୁ ତାଙ୍କ ପାଣିର କଲର୍ ଚେଞ୍ଜ ହେଲା ଆଉ ସେଥିରୁ ଭଲ ବାସ୍ନା ବି ବାହାରିଲା। ଆଉ ସେ ସେଇଟାକୁ ଟେଷ୍ଟ ବି କଲେ, ତ ଟେଷ୍ଟ ତାଙ୍କୁ ଠିକ୍ ଠାକ୍ ଲାଗିଲା। ତ ଏଇ ପ୍ରକାରରୁ ହିଁ ତା ପରଠୁ ସେ ସବୁବେଳେ ସେ ଚାହା ପତ୍ର ବା ସେ ଯେଉଁ ଶୁଖିଲା ପତ୍ର ପଡ଼ିଥିଲା, ସେଇ ଟାଇପ୍ର ପତ୍ର ପକାଇ ପିଅନ୍ତି। ତ ସେଇଠୁ ସେ ଆରମ୍ଭ କଲେ, ଚାର ଆବିଷ୍କାର ସେଇଠୁ ହିଁ ଆରମ୍ଭ ହେଲା। ତ ଗୋଟିଏ ମିଷ୍ଟେକ୍ରୁ ଚାହାର ଆରମ୍ଭ ହୋଇଥିଲା। କେଉଁଠି ନା ଚୀନରେ। ତ ଭାରତରେ ଏବେ 1823 ମସିହାରେ ଭାରତରେ ପ୍ରଥମ ଚାହା ଇଂଲଣ୍ଡକୁ ପଠାଯାଇଥିଲା। ଇଣ୍ଡିଆନ୍ ଟି ଇଂଲଣ୍ଡକୁ ପଠାଯାଇଥିଲା, ସେଠି ରପ୍ତାନୀ କରାଯାଇଥିଲା। ତାପରେ ସେଇ ଦିନଠୁ ହିଁ, ସେଇ ମସିହାରୁ ହିଁ ଏବେ ପର୍ଯ୍ୟନ୍ତ ଭାରତରେ ଚାହାର ପ୍ରଚଳନ ଚାଲି ଆସିଛି। ଆଉ ଜାଣିଥିବ ତ ଭାରତରେ ଭାରତୀୟ ଲୋକମାନେ ଚାହା ପାଇଁ କେତେ କ୍ରେଜ୍। କିନ୍ତୁ ହେଲେ ଏଇଟା ବି ସତ କଥା ଯେ ଚାହାଟା ପ୍ରଥମେ ଆରମ୍ଭ ହୋଇଥିଲା ଚୀନରୁ। ଏବଂ ଏହା ସହିତ ଭାରତରେ ପ୍ରାୟ 13,000ରୁ ଉର୍ଦ୍ଧ୍ୱ ଚାହା ବଗିଚା ଥିବା ବେଳେ ଏଥିରେ ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ ଲୋକ କାର୍ଯ୍ୟ କରନ୍ତି। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଛୋଟ ଭିଡ଼ିଓଟେ ଚାହା ଉପରେ ନେଇକି ହେଲେ କରିଥିଲି। ତ ଏ ଭିଡ଼ିଓଟି କେମିତି ଲାଗୁଛି କ'ଣ, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ମସଲା ଟିର ରେସିପି ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଭିଡ଼ିଓଟି ପସନ୍ଦ ହେଇଥିଲେ ଏହାକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବାଏ।